नमस्कार बिग ब्रेकिंग को स्वागत करुछी स्मृतिलग्ना। बिग ब्रेकिंग रे वर्तमान आलोचना करिबा हिमस्खलन संपर्क रे। देवभूमि उत्तराखंड रे हिमस्खलन होईछि, आपण माने जानिथिबे आकस्मिक बन्या आसीछि जोठे अनेक लोक निखोज अछंती, किछि जणकर मृत्यु मध्य हलाणी। एवं जदि ऑफिशियली नंबर कथा कहबी, ଘଟଣାରେ ନିଖୋଜଙ୍କ ସଂଖ୍ୟା ବର୍ତ୍ତମାନ 202 ରହିଛି ଏବଂ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଛି। ତେବେ କହି ରଖିବା ପାଇଁ ଚାହିଁବି, ନିଖୋଜକୁ ଉଦ୍ଧାର କରିବା ପାଇଁ ITBP ଯବାନମାନେ କୁହନ୍ତୁ, NDRF SDRF ପକ୍ଷରୁ ବ୍ୟାପକ ତଲାସ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଲାଣି ଏବଂ ନିଖୋଜଙ୍କ ସଂଖ୍ୟା 202 ପହଞ୍ଚି ସାରିଛି। ତେବେ ଜୁନ 2013 କେଦାରନାଥ ଧାମରେ ଯେଉଁ ବିଧ୍ୱଂସ ହୋଇଥିଲା ସେ ଚିତ୍ର ମଧ୍ୟ ଆପଣଙ୍କର ମନେଥିବ। ବାରମ୍ବାର ଉତ୍ତରାଖଣ୍ଡରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେଉଁଠି ହିମସ୍ଖଳନ, ଏବଂ ବୈଜ୍ଞାନିକମାନେ ମଧ୍ୟ ପୂର୍ବରୁ ଚେତାବନୀ ଦେଇଛନ୍ତି ଆଗକୁ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ଏଭଳି ଏକ କ୍ଷେତ୍ରରେ ପରିବେଶବିତ୍ମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଗ୍ଲୋବାଲ ୱାର୍ମିଂ କଥା କୁହାଯାଉଛି, ଯେଉଁଥିପାଇଁ ଏ ଚିତ୍ର ସବୁ ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଯେଉଁ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ଭିତରେ ଜଣେ ଓଡ଼ିଆ ମଧ୍ୟ ଅଛନ୍ତି। ତାଙ୍କର ଘର ହେଉଛି ଭଦ୍ରକ ଏବଂ ଗାଁର ନାଁ ହେଉଛି କୁଦକାନ୍ତି। ବାଂଶଡ଼ା ଥାନା କୁଦକାନ୍ତି ଗାଁର ନାଗାର୍ଜୁନ ଦାସ ଭଦ୍ରକର ଯିଏ ନିଖୋଜ ହୋଇଛନ୍ତି, ତାଙ୍କ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କାରଣ ବାରମ୍ବାର ନିଜ ପୁଅକୁ ସେମାନେ ଫୋନ୍ ଲଗାଉଛନ୍ତି, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୋଗାଯୋଗ ସମ୍ଭବପର ହେଉନାହିଁ। ବର୍ତ୍ତମାନ ଗାଁରେ କ'ଣ ପରିବେଶ ରହିଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ମୁଁ ଦେଖେଇବି ଆପଣଙ୍କୁ। ଉତ୍ତରାଖଣ୍ଡରେ ହିମସ୍ଖଳନରେ କୁଦକାନ୍ତି ଗାଁରେ ଯୁବକ ଜଣେ ନିଖୋଜ ଅଛନ୍ତି। ଆଜି ଆମେ ସେହି ଜାଗାରେ ପହଞ୍ଚିଛୁ ଏବଂ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଉଁ ତାଙ୍କର ଆତ୍ମଶୋଧନ ହେଉଛନ୍ତି, ତାଙ୍କ ପରିବାର ବାପା ମା' ତାଙ୍କ ପରିବାର ମଧ୍ୟରେ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଗ୍ରାମର ସମସ୍ତ ଲୋକମାନେ ଚାହିଁଛନ୍ତି କେଉଁଦିନ ସେମାନଙ୍କର ସୂଚନା ଆସିବ, ବର୍ତ୍ତମାନ କ'ଣ ତାଙ୍କର ସ୍ଥିତି ଅଛି, ଏବଂ ତାଙ୍କ ପାଖରେ ତାଙ୍କ ପରିବାର ଅଛନ୍ତି, ବାପା ମା' ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଗ୍ରାମବାସୀ ମଧ୍ୟ ଉପସ୍ଥିତ। ନିଶ୍ଚିତ ଭାବରେ ସିଧାସଳଖ ତାଙ୍କ ବାପା ମା' ପାଖକୁ ନେବା ଏବଂ ତାଙ୍କର କ'ଣ ଆଭିମୁଖ୍ୟ ରହିଛି, ନିଶ୍ଚିତ ଭାବରେ ତାଙ୍କ ବାପା ମା' ପାଖରେ ଉପସ୍ଥିତ ଅଛନ୍ତି କହିବା ଟିକେ କ'ଣ ନିଖୋଜ ଖବର? ନିଖୋଜ ଖବର ଆମେ ତ ଖୋଜିକି ପାଉନୁ, ଆମେ କ'ଣ କରିମୁ ଆଜ୍ଞା, କଥା ସନ୍ତାନ କିଛି ମିଳୁନାହିଁ। ମୋ ବାପା ପୁଅ ନେଇକି ମୁଣ୍ଡ ପାଗଳ ହେଇଗଲି ମୋର, ଏ ଯେଉଁ ଘଟଣା ଆମର କିଛି ସମ୍ମାନ ପାଉନୁ, ଆମେ କ'ଣ କରିବୁ ଖବର? ଆଜି 6 ବର୍ଷ ହେଲା ସେ ଗଲାଣି, ସେଠି ବିବାହିତ ଅଛନ୍ତି ଆଜ୍ଞା। ନିଶ୍ଚିତ ଭାବରେ ଯାହା ମତ ରଖୁଥିଲେ ନିଶ୍ଚିତ ଭାବରେ ଆମେ ତାଙ୍କଠୁ ପ୍ରତିଜ୍ଞା ନେଉଥିଲେ। ସେ ପାଖାପାଖି 6 ବର୍ଷ ହେଲା ସେ ଜାଗାର ସ୍ଥାନରେ କାମ କରୁଥିଲେ। ଆଜି ଯେଉଁ ତାଙ୍କ ନିଖୋଜ ଖବର ଆସିବା ପରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରିବାର ମଧ୍ୟରେ ମାନେ ଶୋକକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ତାଙ୍କ ପାଖରେ ମା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ମାଉସୀ ବର୍ତ୍ତମାନ? ମୋ ପୁଅ ଆଜି 3 ମାସ ହେଲା ଘରକୁ ଆସିଥିଲା, 3 ମାସ ହେଲା ଗଲାଣି ପାଉନୁ, ଖୋଜି ଖୋଜି 6 ବର୍ଷ ହେଲା ଏଠି କାମ କରୁଥିଲା, ଆଜି 3 ମାସ ଆସିଥିଲା ଘରକୁ, ଫେରେ 3 ମାସ ହେଲା ଯାଇଛି, କୁଇଛି ଏତେ ଶୀଘ୍ର ମୋ ପୁଅକୁ ଆଣିକି ଖଦିର ଦିଅ। ଦେଖାଉଥିଲେ ବର୍ତ୍ତମାନ ଚିତ୍ର ଦେଖାଉଥିଲେ ବର୍ତ୍ତମାନ ତାଙ୍କ ପରିବେଶ, ତାଙ୍କ ଗାଁରେ ଯେଉଁ ପରିବେଶ ରହିଛି ଏବଂ ତାଙ୍କ ମା'ଙ୍କର କିମ୍ବା ତାଙ୍କ ପରିବାର ମଧ୍ୟରେ ଯେଉଁ ରହିଛି ନିଖୋଜ ଖବର, ବର୍ତ୍ତମାନ ସଠିକ୍ ସେମାନେ ଅଭିଯୋଗ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସଠିକ୍ ସୂଚନା ମଧ୍ୟ ଆସିନି। ନିଶ୍ଚିତ ଭାବରେ ସେମାନଙ୍କ ଦାବି କରୁଛନ୍ତି ଏ ବାସ୍ତବ ତଦନ୍ତ କରାଯାଇ କ'ଣ ନିଶ୍ଚିତ ଆସୁ ଖବର ଆସୁ, ନିଶ୍ଚିତ ଭାବରେ ସେମାନଙ୍କର ଏହି ଆଭିମୁଖ୍ୟ ରହି ଜାରି ରହିଛି। ଚାନ୍ଦୁଆଲ ଭାଗରେ ସେଠି ଅର୍ଗସ ନ୍ୟୁଜ୍। ବାବଦରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ଦିଲ୍ଲୀ ପ୍ରତିନିଧି ଗଗନ ମୋ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ବର୍ତ୍ତମାନର କ'ଣ ସୂଚନା ରହିଛି? ଆମ ପାଖରେ ଯାହା ତଥ୍ୟ ରହିଛି, ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଛି, ନିଖୋଜଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯବାନ ସେନା ସମସ୍ତେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନର ସ୍ଥିତି ଉପରେ ଆପଣଙ୍କର କ'ଣ ଧାରଣା ରହିଛି ବା କ'ଣ ତଥ୍ୟ ରହୁଛି? ଗଗନ, ବର୍ତ୍ତମାନ ସୂଚନା କ'ଣ ରହୁଛି, ଉତ୍ତରାଖଣ୍ଡରେ କ'ଣ ଡେଭଲପମେଣ୍ଟ ହେଇଛି? ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି? ଦେଖନ୍ତୁ, ନିଶ୍ଚିତ ଭାବେ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଯବାନମାନେ ରହିଛନ୍ତି, ITBP କୁହନ୍ତୁ, SDRF କୁହନ୍ତୁ, NDRF କୁହନ୍ତୁ, ସବୁ ଟିମ୍ର ପାଖାପାଖି ଯଦି କହିବେ 500ରୁ ଅଧିକ ଯବାନ ସେଠାରେ କାର୍ଯ୍ୟରତ ଅଛନ୍ତି ଏବଂ ଲଗାତାର ଭାବେ କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ଆସୁଥିଲା ଯେ ରହିଛନ୍ତି TS ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ଉତ୍ତରାଖଣ୍ଡର ତ୍ରିବେନ୍ଦ୍ର ସିଂ ରାୱତ, ସିଏ ମଧ୍ୟ ଏରିଏଲ୍ ସର୍ଭେ କରୁଥିଲେ, ଉପରୁ ମଧ୍ୟ ଦେଖୁଥିଲେ ଯେ କେତେ ଭୟଙ୍କର ଥିଲା। ଏବଂ ଖାସ୍ କରି ଯେଉଁ ଉପର ଚୂଡ଼ କଥା କହିଦେଇଛି, ଯେଉଁ 8ଟି ଚୂଡ଼ରେ ଯେଉଁଠି ବରଫ ଗଦା ହୁଏ, ଶିବଗଙ୍ଗାଠାରୁ ଆରମ୍ଭ କରିକି ଚମୋଲିର ଉପର ପର୍ଯ୍ୟନ୍ତ ସବୁ ଜାଗାରେ ସେ ଏରିଏଲ୍ ସର୍ଭେ କରିଛନ୍ତି।
କରୁଛନ୍ତି ଏବଂ ଲଗାତାର ଭାବେ ଦିଲ୍ଲୀକୁ ମଧ୍ୟ ଅପଡେଟ୍ ଦେଉଛନ୍ତି, କାହିଁକିନା ଗୋଟିଏ ଗୋଟିଏ ପାର୍ଲାମେଣ୍ଟ ଚାଲିଛି। ପାର୍ଲାମେଣ୍ଟରେ ଗତକାଲି ମଧ୍ୟ ଏ ପ୍ରସଙ୍ଗ ଉଠିଲା, ଲୋକସଭାରେ ଆଜି ମଧ୍ୟ ଏ ପ୍ରସଙ୍ଗ ଉଠିପାରେ, କାହିଁକିନା ଗତକାଲି ସନ୍ଧ୍ୟାରେ ଦେଖିବେ ଯେଉଁ ରହିଛନ୍ତି ଉତ୍ତରାଖଣ୍ଡର ସବୁ ବିଜେପି ସାଂସଦମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ, ଲଗାତାର ଅପଡେଟ୍ ନେଉଛନ୍ତି ଦିଲ୍ଲୀରୁ। ଗୃହ ସଚିବ ଯିଏ ରହିଛନ୍ତି ଗତକାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ, ଅପରାହ୍ନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। କଥା ହେଉଛି ଅନେକ ରାଜ୍ୟର ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଫସି ଯାଇଛନ୍ତି, ଯେଭଳି କିଛି ସମୟ ପୂର୍ବରୁ ଆମର ଭଦ୍ରକ ରିପୋର୍ଟର ମଧ୍ୟ ସୂଚନା ଦେଉଥିଲେ ଜଣେ ଓଡ଼ିଆ ଯୁବକ ରହିଯାଇଛନ୍ତି। ତେଣୁ ଏହିପରି ଭାବେ ଭାରତବର୍ଷର କୋଣ ଅନୁକୋଣରୁ ଯେଉଁ ଇଞ୍ଜିନିୟର୍ସମାନେ ଥିଲେ, ଯେଉଁ ଟେକ୍ନିସିଆନ୍ମାନେ ଥିଲେ, ଯେଉଁ ଇଲେକ୍ଟ୍ରିସିଆନ୍ମାନେ ଥିଲେ, ଯେଉଁମାନେ ଟନେଲ୍ ଭିତରେ କାମ କରୁଥିଲେ, କାହିଁକିନା ଏ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କାମ ରହୁଥିଲା, ଟନେଲ୍ କାମ ଚାଲିଥିଲା, ତେଣୁ ହଠାତ୍ ଏଭଳି ଏକ ଘଟଣା ଘଟିଲା ଯେଉଁଟାକି କେହି ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କାହିଁକିନା ଫେବୃଆରୀ ମାସରେ ଏଭଳି ଘଟଣା, କାରଣ ଜୁନ୍ 2013ରେ କେଦାରନାଥର ବିଧ୍ୱଂସ ଯେଭଳି ଭାବରେ ପୁରା ବିଶ୍ୱ ଦେଖିଥିଲା ଏବଂ ବୈଜ୍ଞାନିକଙ୍କର ମଧ୍ୟ କହିବା କଥା ଯେ ଶେଷ 25 ବର୍ଷରେ ବ୍ୟାପକ ଜଳବାୟୁ ପରିବର୍ତ୍ତନ ହେଉଛି ଉତ୍ତରାଖଣ୍ଡରେ, ଏବଂ ବିଶେଷ ଭାବରେ ଡାଟା କହୁଛି ଯେ 1 ବର୍ଷରେ ହିମାଳୟରେ ଗ୍ଲାସିୟର ତରଳି 8 ବିଲିୟନ୍ ଟନ୍ ପାଣି ଉତ୍ପାଦିତ ହେଉଛି। ଏମିତି ଯଦି ଆଗାମୀ ଦିନରେ ମଧ୍ୟ ଜାରି ରହେ ତେବେ ପୁରା ବିଶ୍ୱ ପାଇଁ ସଙ୍କଟ କେବଳ ଜଳବାୟୁ ପରିବର୍ତ୍ତନ କାରଣ ରହୁଛି ନା ଅନ୍ୟ କିଛି କାରଣ ରହୁଛି? ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଜଳବାୟୁ ପରିବର୍ତ୍ତନ କାରଣ ରହୁଛି, କାହିଁକିନା ପାଣିପାଗ ପରିବର୍ତ୍ତନ ହିଁ ଗୋଟିଏ ମୁଖ୍ୟ କାରଣ ବୋଲି ଗତକାଲି ଯେଉଁ IMD କୁହନ୍ତୁ, ଆର୍ଥ ସାଇନ୍ସ କୁହନ୍ତୁ, ବା ଇସ୍ରୋର ସାଇଣ୍ଟିଷ୍ଟମାନଙ୍କ ସହିତ ଏକ ଆଲୋଚନା ହୋଇଛି, ଏବଂ ବର୍ତ୍ତମାନ ଯେଉଁ ରହିଛନ୍ତି ଉତ୍ତରାଖଣ୍ଡ ସରକାର ସେ ମଧ୍ୟ କାରଣ ଜାଣିବା ପାଇଁ ଚାହୁଁଛନ୍ତି। କାହିଁକିନା ବର୍ତ୍ତମାନ ଦେଖିବେ ଯେଉଁ ଘଟଣାଟି କିଭଳି ଘଟିଲା, କାହିଁକିନା ଆର୍ଥ ସାଇନ୍ସ କ୍ଲିୟର କଟ୍ କହିଲେ ଯେ କୌଣସି ପ୍ରକାର ସେଠାରେ ଭୂସ୍ଖଳନ ହୋଇନଥିଲା, ତେଣୁ ଯଦି ଭୂମିକମ୍ପ ହୋଇନାହିଁ ତେଣୁ ଏଭଳି ବରଫ ଅତଡ଼ା କାହିଁକି ଖସିଲା। କାହିଁକିନା ଦେଖିବେ ଫେବୃଆରୀ ମାସରେ ସେଠି ବର୍ତ୍ତମାନ ମଧ୍ୟ ମାଇନସ୍ ଟେମ୍ପରେଚର ରହିଛି, ଏବଂ ମାଇନସ୍ ଟେମ୍ପରେଚରରେ ବର୍ତ୍ତମାନ ଯାହା ପାଣିପାଗ ବିଭାଗ କହୁଛି ଯେଉଁ ଚୋଟିଗୁଡ଼ିକ ରହିଛି, ଖାସ କରି ଯେଉଁ କୁହନ୍ତୁ ଚାଙ୍ଗବାଙ୍କି କୁହନ୍ତୁ, ରାମିବାଙ୍କ କୁହନ୍ତୁ, ବେଥରବୋଲି କୁହନ୍ତୁ, ତ୍ରିଶୁଲ କୁହନ୍ତୁ, ଦକ୍ଷିଣ ନନ୍ଦାବେତୀ କୁହନ୍ତୁ, ଏଭଳି ଯେଉଁ 8ଟି ଯାକ ହିମଶୈଳୀ ରହିଛି ଯେଉଁଟାକି ଦୀର୍ଘ ଦଶନ୍ଧି ଭରି ତରଳିବା ଲାଗିଛି ଫେବୃଆରୀ ମାସରେ, କିନ୍ତୁ ଏଭଳି ସ୍ଥିତି ଦେଖିବାକୁ ମିଳିନି ପୂର୍ବରୁ, କାହିଁକିନା ଫେବୃଆରୀ ମାସରେ ଯେହେତୁ ମାଇନସ୍ ଟେମ୍ପରେଚର ରହେ, ତେଣୁ ଯଦି କହିବେ ଗୋଟେ କଠିନ ଅବସ୍ଥାରେ ବରଫ ରହେ, ମାଇନସ୍ ଟେମ୍ପରେଚର ଆମେ ମଧ୍ୟ ଜାଣିଛୁ ବରଫ କଠିନ ଅବସ୍ଥା ରହେ, ଏବଂ ଏପ୍ରିଲ ମାସଠୁ ବରଫ ତରଳିବା ଆରମ୍ଭ ହୁଏ, ଏବଂ ଦେଖିବେ ଯେଉଁ ଟ୍ରାଜେଡ଼ିଗୁଡ଼ିକ ହୋଇଛି ତା ମଧ୍ୟ ଜୁନ୍ ଜୁଲାଇରେ ଅଧିକ ମାତ୍ରାରେ ହୁଏ, ଅନେକ ଜାଗାରେ ଭୂସ୍ଖଳନ ହୁଏ, ବରଫ ଅତଡ଼ା ଖସେ, ତେଣୁ ଫେବୃଆରୀ ମାସରେ ଏଭଳି ଘଟଣା ଘଟିବା ଯେଉଁଠି ମାଇନସ୍ ଟେମ୍ପରେଚର ରହୁଛି। ଏବଂ ପରିବେଶବିତ ମଧ୍ୟ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଦେଇଛନ୍ତି, ତାହା ହେଉଛି ଯେ ଦେଖିବେ 1980 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 243 ବର୍ଗ କିଲୋମିଟର ଏରିଆ ଯେଉଁଟାକି 8ଟି ଯାକ ଚୂଡ଼କୁ ନେଇକି ଯେଉଁ 243 ବର୍ଗ କିଲୋମିଟର ଏରିଆ ରହିଛି ତାହା ବର୍ତ୍ତମାନ ହ୍ରାସ ହୋଇକି 217 ବର୍ଗ କିଲୋମିଟର ଏରିଆକୁ ହ୍ରାସ ପାଇଛି, ପାଖାପାଖି ଆମେ କହିପାରିବା ଗୋଟେ 10% ବରଫ ତରଳିଗଲାଣି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକିନା ଯେଭଳି ଭାବେ ପାୱାର ପ୍ରୋଜେକ୍ଟର ପ୍ଲାନିଂ କରାଗଲା ତା ପୂର୍ବରୁ ନିଶ୍ଚିତ ଭାବେ ଇଏ ଡାଟାକୁ ସରକାର ଅନୁଶୀଳନ କରିଥିବେ, ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ତିଆରି କରାଗଲା ଫେବୃଆରୀ ମାସରେ ତରୁଣ ସତ, କିନ୍ତୁ ଯେତେ ଜଣ ନିଖୋଜ ଅଛନ୍ତି ସେମାନଙ୍କ ଭିତରେ 170 ଶ୍ରମିକ ଅଛନ୍ତି, ଏବଂ NTPC ଋଷିଗଙ୍ଗା ପାୱାର ପ୍ଲାଣ୍ଟରେ ଯେଉଁମାନେ କାର୍ଯ୍ୟ କରୁଥିଲେ ଶ୍ରମିକମାନେ ସେମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରାଯାଉଛି, କାରଣ ନିଖୋଜ ବ୍ୟକ୍ତିଙ୍କର ତାଲିକା ଭିତରେ 170 ଜଣ କେବଳ ଶ୍ରମିକ ରହିଛନ୍ତି। ହଁ ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ଶ୍ରମିକ କଥା କହୁଛନ୍ତି ସେ ଭିତରେ ନିଶ୍ଚିତ ଭାବେ ଅନେକ ଟେକ୍ନିକାଲ ଟିମ୍ ମଧ୍ୟ ରହିଛନ୍ତି, ୱାର୍କର୍ସ ରହିଛନ୍ତି, ପୁରା ଗୋଟେ ୟୁନିଟ୍ ରହିଛି, ଆମେ କହିପାରିବାନି ଯେ ଖାଲି ଲେବର ରହିଛନ୍ତି, ତେଣୁ ପୁରା ଟେକ୍ନିସିଆନ୍ ମଧ୍ୟ ରହିଛନ୍ତି, କାହିଁକିନା ଇଲେକ୍ଟ୍ରିସିଆନ୍ ଠାରୁ ଆରମ୍ଭ କରିକି ଯେଉଁ ରହିଛନ୍ତି ଆଟମୋସ୍ଫିୟର ଡିଜାଇନର ପର୍ଯ୍ୟନ୍ତ, ମୋବାଇଲ କନେକ୍ଟିଭିଟି ଡିଜାଇନର ପର୍ଯ୍ୟନ୍ତ ବିଭିନ୍ନ ଧରଣର ଟେକ୍ନିସିଆନ୍, ବିଭିନ୍ନ ଧରଣର ଯଦି କହିବେ ୱାର୍କର୍ସ ପଠାଉଛନ୍ତି, ତ ଭାରତବର୍ଷର ଅନେକ ଜାଗାରୁ ଏଭଳି ଯଦି କହିବେ ଲୁମଟାଙ୍କୁଡ଼ା ଦୃଶ୍ୟ ଆସୁଛି, କାହିଁକିନା ପରିବାର ବର୍ଗ ଯେଉଁ ରହିଛନ୍ତି ସେମାନେ କଣ୍ଟାକ୍ଟ କରୁଛନ୍ତି, କଣ୍ଟାକ୍ଟ ଲାଗୁନାହିଁ, ତେଣୁ ସେଥିପାଇଁ 2ଟି ଯାକ ହେଲ୍ପଲାଇନ୍ ନମ୍ବର 24 ଘଣ୍ଟା କାର୍ଯ୍ୟ କରୁଛି, ଏବଂ ରାତି ତମାମ ଧନ୍ୟବାଦ ଦେବୀ ବା ସାଧୁବାଦ ଦେବୀ ଯେଉଁ ଆମର ITBPର ଯବାନମାନେ, NDRFର ଯବାନମାନେ, SDRF ଯବାନମାନେ ସେମାନେ ନିଜ ଜୀବନକୁ ପ୍ରାଣବଳୀ ଦେଇକି, କାହିଁକିନା କାହାକୁ ବି ଜଣାନାହିଁ ଯେ ଯେଉଁ ଟନେଲ୍ ରହିଛି ବର୍ତ୍ତମାନ ପାଖାପାଖି 180 ମିଟର ଟନେଲ୍ ଭିତରକୁ ସଫା କରାଯାଇସାରିଲାଣି, 200 ମିଟର ପରେ ଆଶା କରାଯାଉଛି ବା ଯେଉଁ ଭିତରୁ ଯେଉଁ କ୍ୟାମେରା ସାହାଯ୍ୟରେ ଚିତ୍ର ନେଇଛି 200 ମିଟର ପରେ ଗଣମାଧ୍ୟମରେ ମଧ୍ୟ ଆମେ କିଛିଟା ଚିତ୍ର ଦେଖିଥିଲୁ ଯାହା ଆମକୁ ଆଶ୍ୱସ୍ତ କରିଥିଲା ଏବଂ ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା। ଯବାନମାନଙ୍କର ଯେଉଁ ଡେଡିକେସନ ରହିଛି, ଟନେଲ ଭିତରୁ କିଭଳି ଭାବରେ ଉଦ୍ଧାର କରାଯାଉଛି ଲୋକମାନଙ୍କୁ ଏବଂ ସେମାନଙ୍କୁ କିଭଳି ସେବା ଯୋଗାଇ ଦିଆଯାଉଛି, ସ୍ୱାସ୍ଥ୍ୟ ସେବା, ତାହା ନିଶ୍ଚିତ ଭାବରେ ସଲାମ କରିବା ଯୋଗ୍ୟ। ଏବଂ ନିଶ୍ଚିତ ଭାବରେ ଆମେ ଆମ ଯବାନଙ୍କ ପାଇଁ, ସେନାଙ୍କ ପାଇଁ
ଗର୍ବ କରିଥାଉ ପ୍ରତ୍ୟେକ ସମୟରେ। ଗଗନ, ମୁଁ ଆସିବି ଆପଣଙ୍କ ପାଖକୁ ବର୍ତ୍ତମାନ ଭଦ୍ରକକୁ ଯିବା ପାଇଁ ଚାହିଁବି। ଯେଭଳି ଭାବରେ ମୁଁ ଭଦ୍ରକ ଚାନ୍ଦବାଲିରେ ନାଗାର୍ଜୁନ ନିଖୋଜ ଅଛନ୍ତି ଏବଂ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ଭିତରେ ଜଣେ ଓଡ଼ିଆ ଅଛନ୍ତି ଯାହାଙ୍କ ନାଁ ହେଉଛି ନାଗାର୍ଜୁନ, ତାଙ୍କ ପରିବାର ପାଖରେ ରହିଛନ୍ତି ଆମର ପ୍ରତିନିଧି ଭାଗୀରଥି, ସେଠି ସିଧାସଳଖ ତାଙ୍କ ସହିତ କଥା ହେବା। ଭାଗୀରଥି, ନାଗାର୍ଜୁନ ଶେଷ ଥର ପାଇଁ କେବେ ଘର ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ବର୍ତ୍ତମାନ ସମ୍ପର୍କ ବିଚ୍ଛିନ୍ନ ହୋଇଛି? ଯେତେବେଳେ କଲ୍ କରିଛନ୍ତି କେତେ ଦିନ ଧରିକି କଥା ହୋଇପାରିନାହାନ୍ତି ପରିବାର ଲୋକ, ଯେଉଁଥିପାଇଁ ସନ୍ଦେହ ଦୃଢ଼ୀଭୂତ ହୋଇଛି ଯେ ସେ ନିଖୋଜ ହୋଇଯାଇଛନ୍ତି ବୋଧେ। ଦେଖନ୍ତୁ ସୁତୁ ଲଗ୍ନା, ବର୍ତ୍ତମାନ ଆମେ ପହଞ୍ଚିଛୁ ଯେଉଁ ନିଖୋଜ ଥିବା ବ୍ୟକ୍ତିଙ୍କ ନାଗାର୍ଜୁନଙ୍କ ପରିବାର ପାଖରେ। ସେ ପାଖାପାଖି ସପ୍ତାହ ପୂର୍ବରୁ କଥା ହେଇଥିଲେ ପରିବାର ସାଙ୍ଗରେ, ଯେଉଁ 170 ଜଣ ଅଛନ୍ତି ଯେଉଁ ନିଖୋଜ ଅଛନ୍ତି, ତାଙ୍କ ମଧ୍ୟରୁ ନାଗାର୍ଜୁନଙ୍କ ନିଖୋଜ ମଧ୍ୟ ଜଣାପଡ଼ିଛି ଏବଂ ତାଙ୍କ ପରିବାର ଏବେ ଯେଉଁ ଆମେ ତାଙ୍କ ପାଖରେ ପହଞ୍ଚିଛୁ, ନିଶ୍ଚିତ ଭାବରେ ସେମାନେ ଆଶା ସାଙ୍ଗରେ ରହିଛନ୍ତି। ଶୋକସନ୍ଦ ପରିବାର ତାଙ୍କର ଗାଁରେ ଯେଉଁ ପରିବାର ରହିଛି, ନିଶ୍ଚିତ ଭାବରେ ଏଠି ଶୋକାକଳ ପରିବେଶ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଯେଉଁ ନିଖୋଜ ଖବର ଏବେ ସୁଦ୍ଧା ତାଙ୍କର ସଠିକ୍ ପହଞ୍ଚିନି, ଯଦି ସେମାନେ ଜିଲ୍ଲାପାଳଙ୍କ ପାଖରେ, ତାଙ୍କ ସ୍ଥାନୀୟ ସରପଞ୍ଚ ମଧ୍ୟ ଏଠି ପାଖ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଏବଂ ତାଙ୍କ ପାଖରେ ସଠିକ୍ ତଥ୍ୟ କିଛି ପହଞ୍ଚିନି, ତଥାପି ଆଶା ଆଶଙ୍କାରେ ସେମାନେ ରହିଛନ୍ତି। ନିଶ୍ଚିତ ଭାବରେ ନିଶ୍ଚୟ ସେମାନେ ଆଶା ଆଶଙ୍କାରେ ରହିଛନ୍ତି। ଆପଣ ଯେହେତୁ ସିଧାସଳଖ ସେଠାରେ ଅଛନ୍ତି, ତାଙ୍କର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ସିଧାସଳଖ ଭାବରେ ଜାଣିବା ପାଇଁ ଚାହିଁବେ। ବର୍ତ୍ତମାନ ସେମାନେ କ'ଣ ଦାବି ରଖୁଛନ୍ତି, ସରକାରଙ୍କ ପାଖରେ କ'ଣ ଅନୁରୋଧ ରଖୁଛନ୍ତି, କାରଣ ତାଙ୍କ ପୁଅ ସହିତ ସମ୍ପର୍କ ହୋଇପାରୁନାହିଁ, ଯେହେତୁ ସପ୍ତାହେ ହୋଇଯିବ କଥାବାର୍ତ୍ତା ହୋଇନାହାନ୍ତି ଏବଂ ନିଖୋଜଙ୍କ ତାଲିକାରେ ପୁଅଙ୍କର ନାଁ ରହିଛି, ବର୍ତ୍ତମାନ କ'ଣ ଅନୁରୋଧ ରହିବ ସରକାରଙ୍କ ପାଇଁ? ନିଶ୍ଚିତ ଭାବରେ ସନ୍ଧାନ ପାଇନାହାନ୍ତି, ଯଦି ସମ୍ପଦରେ ଅଛନ୍ତି ତାଙ୍କ। ଓକେ, ଭାଗୀରଥିଙ୍କ ସହିତ ଆମେ କଥା ହଉଥିଲୁ ଏବଂ ପୁଣି ଥରେ ଫେରିବୁ ଭାଗୀରଥିଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଗଗନ ପାଖକୁ ଯିବା ପାଇଁ ଚାହିଁବି। ଗଗନ, ଯେଭଳି ଭାବରେ ସୂଚନା ରହିଥିଲା ଯେ ITBP ର ଯବାନମାନେ, NDRF ର ଯବାନମାନେ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛନ୍ତି, ଉଦ୍ଧାର କାର୍ଯ୍ୟ ରାତି ତମାମ ଜାରି ରହିଛି, ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏ ଆଶଙ୍କା ରହୁଛି କି? ଦେଖନ୍ତୁ, ନିଶ୍ଚିତ ଭାବେ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ମୁଁ ପ୍ରଥମ ଦିନରୁ ମଧ୍ୟ କହିଛି ଯେତେବେଳେ ଘଟଣା ଘଟିଲା, କାହିଁକିନା କାହା ପାଖରେ ବି ଇନଫର୍ମେସନ୍ ନଥିଲା, ଯେହେତୁ ସଡନ୍ ଏଭଳି ଏକ ଘଟଣା ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ବାରାଣସୀଠାରୁ ଆରମ୍ଭ କରି ହରିଦ୍ୱାର ପର୍ଯ୍ୟନ୍ତ, ଗାଜିପୁରଠାରୁ ଆରମ୍ଭ କରିକି ବନାରସ ପର୍ଯ୍ୟନ୍ତ ସବୁଠି ଗୋଟେ ହାଇ ଆଲର୍ଟ ଜାରି କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବେ ଖବରର ପ୍ରସାରଣ ହେଲା, ଗଣମାଧ୍ୟମ କଥା କୁହନ୍ତୁ ବା ପୋଲିସ ବିଭାଗର କଥା କୁହନ୍ତୁ ବା ସରକାର ଯେଭଳି ଭାବେ ତତ୍ପରତା ପ୍ରକାଶ ପାଇଲେ, ଅନେକ ଧନଜୀବନ ବଞ୍ଚିଗଲା ମୁଁ କହିବି, କାହିଁକିନା ଆଗାମୀ ଯେଉଁ ଘଟଣା ଚକ୍ର ଗୁଡ଼ିକ ଥିଲା, ଆଗାମୀ ଯେଉଁ ଟନେଲ ଥିଲା, ଅନେକ ଜାଗାରେ ଲୋକ ଗଙ୍ଗା କୂଳରେ ହୁଅନ୍ତୁ ବା ଯଦି କହିବେ ବର୍ତ୍ତମାନ ଯେହେତୁ ଇଏ ହରିଦ୍ୱାର ଠାରୁ ଆରମ୍ଭ କରି ଗୋଦାମରୀ ବାରାଣସୀ ପର୍ଯ୍ୟନ୍ତ ଅନେକ ଜାଗାରେ ଯେଉଁ ହାଇ ଆଲର୍ଟ ଜାରି କରାଗଲା, ଯେଉଁମାନେ ଗଙ୍ଗା କୂଳରେ କାର୍ଯ୍ୟ କରୁଥିଲେ, ଯେଉଁମାନେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେଉଁମାନେ ମାଛ କାର୍ଯ୍ୟ ମଧ୍ୟ କରିବାକୁ ଯାଆନ୍ତି, ହଠାତ୍ ଯେଉଁ ଫ୍ଲୁ ବଢ଼ିଲା, ତେଣୁ ଆହୁରି ମଧ୍ୟ ଅନେକ ଧନଜୀବନ ବଞ୍ଚିଯାଇଛି ବୋଲି ମୁଁ କହିବି, କାହିଁକିନା ଯେଭଳି ଭାବେ ସତର୍କବାଣୀ ଆଗକୁ ଗଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ମାଟି ଅତଡ଼ା ଗୁଡ଼ିକ ଭର୍ତ୍ତି ହୋଇ ରହିଛି ଟନେଲ ଭିତରେ, ଆହୁରି ପାଖାପାଖି କୁହାଯାଉଛି, ଯାହା କିଛି ସମୟ ପୂର୍ବରୁ DGP ମଧ୍ୟ ସୂଚନା ଦେଇଛନ୍ତି, SP ମଧ୍ୟ ସୂଚନା ଦେଇଛନ୍ତି, ପୁରା ସମସ୍ତେ ମଧ୍ୟ ଘଟଣା ସ୍ଥଳରେ ଉପସ୍ଥିତ ରହିଛନ୍ତି। ଆହୁରି ପାଖାପାଖି 100 ମିଟର ଏଭଳି କାଦୁଅ କୁହନ୍ତୁ ବା ଯେଉଁ ଫ୍ଲାଏ ଆସ୍ କଥା କୁହନ୍ତୁ, ମାଟି ଗୁଡ଼ି ପୋତି ହୋଇକି ରହିଛି, ତାକୁ ବାହାର କରିବା ପାଇଁ 3 JCB ମଧ୍ୟ ନିୟୋଜିତ ହୋଇଛନ୍ତି, କାହିଁକିନା ଟନେଲ ଆଗରେ ଯେହେତୁ ସମ୍ପୂର୍ଣ୍ଣ ରୂପେ ପୋତି ହୋଇଯାଇଛି ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି, ତେଣୁ ଟେକ୍ନୋଲୋଜିରେ ମଧ୍ୟ ସାହାଯ୍ୟ ନିଆଯାଉଛି, ପାଇପ୍ ମାଧ୍ୟମରେ ବାହାରକୁ ମଧ୍ୟ କାଦୁଅକୁ ବାହାର କରାଯାଉଛି, ତେଣୁ ଆହୁରି ମଧ୍ୟ କିଛି ସମୟ ଲାଗିବ। ଏବଂ ଯାହା କିଛି ସମୟ ପୂର୍ବରୁ DGP ସୂଚନା ଦେଇଛନ୍ତି, ଅପରାହ୍ନ ସୁଦ୍ଧା ସେମାନେ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା, ପାଖାପାଖି ଯେଉଁଠି ବର୍ତ୍ତମାନ ଖବର ଆସୁଛି 35 ଜଣ ଲୋକ ଗୋଟେ ଜାଗାରେ ଫସି, ଚ୍ୟାଲେଞ୍ଜକୁ ସେନା ବା ଯବାନ ଖୁବ୍ ବିଶାଳ ଭାବରେ ଗ୍ରହଣ କରିଛନ୍ତି ଏବଂ ଯେଭଳି ଭାବରେ ସେମାନେ ଚ୍ୟାଲେଞ୍ଜକୁ ନିଭେଇଛନ୍ତି, ଟନେଲ ଭିତରୁ ଉଦ୍ଧାର କରିବା ବ୍ୟକ୍ତିମାନଙ୍କୁ ଯେଉଁମାନେ ଫସି ରହିଥିଲେ ଏବଂ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସେମାନଙ୍କର ଯେଉଁ ସ୍ପିରିଟ ରହିଛି, ପୁରା ଦେଶ ତାକୁ ସଲାମ କରିବା ଦରକାର। ଦେଖନ୍ତୁ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ରହିବା, ପ୍ରଧାନମନ୍ତ୍ରୀ ଏଠାରେ ବୈଠକ କରିବା, ITBP କୁହନ୍ତୁ, NDRF କୁହନ୍ତୁ, SDRF କୁହନ୍ତୁ, ତିନି ସେନାର ଯେଉଁ ରହିଛନ୍ତି ହେଡ୍ ରହିଛନ୍ତି, ସେମାନେ ଲଗାତାର ଭାବେ ସେମାନଙ୍କ କଣ୍ଟାକ୍ଟରେ ଆସିବା କେଉଁଠି ନା କେଉଁଠି ସେମାନଙ୍କ ମନୋବଳକୁ ଆହୁରି ବୃଦ୍ଧି କରୁଛି, କାହିଁକିନା କିଛି ସମୟ ପୂର୍ବରୁ DGP ମଧ୍ୟ କହୁଥିଲେ
24 ଘଣ୍ଟାରୁ ଅଧିକ ସମୟ ଧରି ରେସ୍କ୍ୟୁ ଅପରେସନରେ କିଛି ଯବାନ ଭିତରେ ମଧ୍ୟ ରହିଛନ୍ତି, କାହିଁକିନା ଯବାନେ ଭିତରକୁ ଥରେ ଏଣ୍ଟ୍ରି ହେଉଛନ୍ତି ସେମାନଙ୍କୁ ବ୍ୟାକ୍ କରିବା ମଧ୍ୟ କାଫି ମୁସ୍କିଲର ସାମ୍ନା କରିବାକୁ ପଡ଼ୁଛି। ଥରେ ବ୍ୟାକ୍ କରିକି ଆସିବା ପୁଣି ଭିତରକୁ ଯିବା, କାହିଁକିନା ଯେଉଁମାନେ ଥରେ ଭିତରକୁ ବସିଛନ୍ତି ସେମାନେ ଭିତର ଭିତରକୁ ହିଁ ଯାଉଛନ୍ତି। ତେଣୁ ଏଭଳି ଅନେକ ଯବାନ ମଧ୍ୟ ରହିଛନ୍ତି, 24 ଘଣ୍ଟା ଧରି ନା ସେମାନେ ପାଣି ଗ୍ରହଣ କରୁଛନ୍ତି ନା ଖାଦ୍ୟ ଗ୍ରହଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏଠୁ ହିଁ ଅନୁମାନ କରାଯାଇପାରେ ସେମାନଙ୍କର ଡେଡିକେସନ କିଭଳି ଭାବେ ରହିଛି, ସେମାନେ କିଭଳି ଭାବେ ସେଠାରେ କାର୍ଯ୍ୟ କରୁଛନ୍ତି, କାହିଁକିନା ରାତି ତମାମ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଉ କିଛି ସମୟ ପରେ ଡିଜିପି ଯାହା ସୂଚନା ଦେଉଥିଲେ, ଅପରାହ୍ନ ସୁଦ୍ଧା 35 ଜଣ ଲୋକଙ୍କୁ ପାଖରେ ବର୍ତ୍ତମାନ ଟିମ୍ ପହଞ୍ଚିପାରିବ। କିଛି ଗତକାଲି ମଧ୍ୟ ଆମେ ଦେଖୁଥିଲେ 12 ଜଣ ଲୋକଙ୍କୁ ଯେଉଁ ଉଦ୍ଧାର କରାଗଲା, ଜଣଙ୍କ ମୋବାଇଲରେ ହିଁ ଯଦି କହିବେ ନେଟୱାର୍କ ଥିଲା ଏବଂ ସିଏ କଲ୍ କରିଥିଲେ, ଯେଉଁ ହେଲ୍ପଲାଇନ୍ ନମ୍ବର ଥିଲା ହେଲ୍ପଲାଇନ୍ ନମ୍ବରକୁ କଲ୍ କଲେ ଏବଂ ଇମିଡିଏଟ୍ ସେ 12 ଜଣଙ୍କୁ ଉଦ୍ଧାର କରାଗଲା। ପାଖାପାଖି 3-4 ଘଣ୍ଟା ଲାଗିଲା ସେ 12 ଜଣଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଆଉ ମଧ୍ୟ ଗୋଟେ ଇନପୁଟ୍ ଆସୁଛି ବା ସୂଚନା ଆସୁଛି, ଡିଜିପି ମଧ୍ୟ କହିଛନ୍ତି ଯେ 35 ଜଣଙ୍କ ପାଖରେ ପହଞ୍ଚିବା ପାଇଁ ଆଉ 50-60 ମିଟର ରାସ୍ତା ଅଛି। ତେଣୁ ସେଠାରେ ମଧ୍ୟ 35 ଜଣ ଲୋକ ଫସି ରହିଛନ୍ତି। କ୍ୟାମେରା ସାହାଯ୍ୟରେ ଯେଉଁ ଟେକ୍ନୋଲୋଜି ସାହାଯ୍ୟରେ ହିଁ ଇନଫର୍ମେସନ୍ ଗ୍ୟାଦର କରିଛି ସୁରକ୍ଷା ବାହିନୀ ଯେ ଗୋଟେ ଜାଗାରେ 35 ଜଣ ଲୋକ ଫସି ରହିଛନ୍ତି। ତେଣୁ ସେମାନଙ୍କ ପାଖରେ ନିଶ୍ଚିତ ଭାବେ ବର୍ତ୍ତମାନ ପହଞ୍ଚିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଉ କିଛି ସମୟ ପରେ 11:00 ସୁଦ୍ଧା ଆମେ କହିପାରିବା ସେମାନଙ୍କ ପାଖରେ ପହଞ୍ଚିଯିବେ। ଏବଂ ଆଶା କରିବା ମଧ୍ୟ ଇଏ ଯେଉଁ ଫସି ରହିଛନ୍ତି ଯେଉଁ ଯବାନମାନେ, କାହିଁକିନା ଅନେକ ବର୍ତ୍ତମାନ ଲୋକ ରହିଛନ୍ତି ଯେଉଁମାନଙ୍କର କୌଣସି ଇନଫର୍ମେସନ୍ ମିଳୁନି, କି ଯେମିତି ଭାବେ ଭଦ୍ରକର ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନେ ମଧ୍ୟ ନିଜ ପୁଅକୁ ନେଇକି କିଭଳି ଭାବେ ଭାବବିହୁଳ ହୋଇପଡ଼ୁଛନ୍ତି, କାହିଁକିନା କଥା ହୋଇନାହାନ୍ତି ଲାଷ୍ଟ ଯଦି କହିବେ ଇନ୍ସିଡେଣ୍ଟ ହେବାଠାରୁ ହିଁ ସେମାନେ କଥା ହୋଇନାହାନ୍ତି। ତେଣୁ ପୁଅର ଅବସ୍ଥା କ'ଣ ହୋଇଥିବ, ସେ କେଉଁ ଅବସ୍ଥାରେ ଥିବ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ଗୃହିଣୀ କୁହନ୍ତୁ, ଅନେକ ମା କୁହନ୍ତୁ, ଅନେକ ବାପା କୁହନ୍ତୁ, ସମସ୍ତେ ଚାହିଁଛନ୍ତି। ପର୍ଯ୍ୟଟକଙ୍କ ଭିତରେ ମଧ୍ୟ ଇଏ ଏକ ଭୟ ସୃଷ୍ଟି କରିଛି, କାରଣ ଯେଭଳି ଭାବରେ ଉତ୍ତରାଖଣ୍ଡରେ କେତେବେଳେ ବର୍ଷା ଦିନରେ କେତେବେଳେ ଶୀତ ଦିନରେ ହିମସ୍ଖଳନ ହେଉଛି, ଆକସ୍ମିକ ଭାବରେ ବନ୍ୟା ଆସୁଛି, ଯେଉଁମାନେ ପର୍ଯ୍ୟଟନକୁ ନିଜ ଜୀବିକା ହିସାବରେ ଗ୍ରହଣ କରିଛନ୍ତି ବା ଯେଉଁମାନେ ଟୁରିଷ୍ଟ ମଧ୍ୟ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଭୟଭୀତ ନା ନାହିଁ? ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତେ ଭୟଭୀତ, କାହିଁକି ନା ଯଦି ମୁଁ କହିବି ଉତ୍ତରାଖଣ୍ଡକୁ ସବୁଠୁ ଯଦି ଅଧିକ ଟୁରିଷ୍ଟ ଯାଆନ୍ତି ତାହା ହେଉଛି ଥଣ୍ଡା ଦିନରେ, କାହିଁକି ନା ବର୍ଷା ଦିନରେ ଲ୍ୟାଣ୍ଡସ୍ଲାଇଡ଼୍ ହେବାର, ରାସ୍ତା ଭାଙ୍ଗିଯିବାର, ହଠାତ୍ ପାହାଡ଼ ଖସିଯିବାର ଅନେକ ନଜିର ରହିଛି, ବ୍ୟାନ୍ ମଧ୍ୟ କରିଦିଆଯାଏ। ଉତ୍ତରାଖଣ୍ଡ କୁହନ୍ତୁ, ଚମୋଲି କୁହନ୍ତୁ, ବଦ୍ରିନାଥ କୁହନ୍ତୁ, କେଦାରନାଥ କୁହନ୍ତୁ, ଅନେକ ଯେଉଁ ଜାଗା ରହିଛି ଅକ୍ଟୋବର ମାସରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ, ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଖୋଲାଯାଏ, 2-4 ମାସ ପାଖାପାଖି 6 ମାସ ଖୋଲା ରହିଲା ପରେ ପୁଣି ବନ୍ଦ କରିଦିଆଯାଏ। ତେଣୁ ବର୍ଷା ଦିନ ଏବଂ ଶୀତ ଦିନ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରାଯାଇପାରେ, କିନ୍ତୁ ବର୍ତ୍ତମାନ ସମୟ ହେଉଛି, ବର୍ତ୍ତମାନ ସମୟରେ ଅଧିକ ଟୁରିଷ୍ଟ ଯାଆନ୍ତି ଶ୍ରାଦ୍ଧ ଦେବା ପାଇଁ କୁହନ୍ତୁ, କାହିଁକିନା ଆଉ କିଛି ସମୟ ପରେ 2 ମାସ ପରେ ମଧ୍ୟ ଶ୍ରାଦ୍ଧ ପକ୍ଷ ଖୋଲିବ, ଗୟା ଶ୍ରାଦ୍ଧରେ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ଗସ୍ତ କରନ୍ତି। ତେଣୁ ସବୁଠୁ ଅଧିକ ଯଦି ଟୁରିଷ୍ଟ କହିବେ ସେମାନଙ୍କର ଫୋକସ୍ ରହିଥାଏ ଫେବୃଆରୀ ମାର୍ଚ୍ଚ ମଧ୍ୟରୁ, କିଏ ମଧ୍ୟ ବରଫର ମଜା ନେବା ପାଇଁ ଯାଆନ୍ତି, କିନ୍ତୁ ଏଭଳି ଗୋଟେ ଇନ୍ସିଡେଣ୍ଟ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି, କାହିଁକିନା ଲଗାତାର ଯଦି ଦେଖିବେ ଯେତେବେଳେ ବି ଇନ୍ସିଡେଣ୍ଟ ଘଟିଲା ତାର କିଛି ସମୟ ପରେ ଖବର ଆସିଲା ପାଖାପାଖି 100ରୁ ଅଧିକ ଟୁରିଷ୍ଟ ଗୁଜୁରାଟର ଫସିଯାଇଛନ୍ତି। ସିଧାସଳଖ ଗୁଜୁରାଟର ଯେଉଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସେ ଇମିଡିଏଟ୍ କଣ୍ଟାକ୍ଟ କଲେ ଏବଂ ଯେଉଁ ଟୁରିଷ୍ଟମାନେ ଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଟ୍ରାପ୍ କରିକି ନେଇକି ଆଣିକି ଏକ ହୋଟେଲରେ ରଖାଗଲା। ତେଣୁ ଅନେକ କେବଳ ଲେବର ଫସି ଯାଇଛନ୍ତି ତା ନୁହେଁ, ଅନେକ ଜାଗାରେ ମଧ୍ୟ ସସ୍ପେନ୍ସରେ ରହିଛନ୍ତି, କାହିଁକିନା ବର୍ତ୍ତମାନ ଅନେକ ଜାଗାରେ ସେଠାରେ ନେଟୱାର୍କ କନେକ୍ଟିଭିଟି ସଠିକ୍ ଭାବେ ନାହିଁ, ଅନେକ ଦୁର୍ଗମ ଅଞ୍ଚଳ ରହିଛି ଏବଂ ଯେହେତୁ ପୁରା ଫୋକସ୍ ରହିଛି ବର୍ତ୍ତମାନ ଗଙ୍ଗା କୂଳରେ, ତେଣୁ କେଉଁଠି ଟୁରିଷ୍ଟମାନେ ଫସିଗଲେ ତାକୁ ମଧ୍ୟ ଗେଦର କରିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କହି ରଖିବାକୁ ଚାହେଁ, ଇ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ସତ, କିନ୍ତୁ ବର୍ତ୍ତମାନ ସରକାର ଯେଭଳି ଭାବେ ଅଣ୍ଟା ଭିଡ଼ିଛନ୍ତି, ନିଶ୍ଚିତ ଭାବେ ଇଏ ରେସ୍କ୍ୟୁ ଅପରେସନରେ ଯେଭଳି ଭାବେ ସେନାମାନେ ନିଜର ଅଦମ୍ୟ ପରାକାଷ୍ଠା ଦେଖାଇଛନ୍ତି, ନିଜର ସାହସ ଦେଖାଇଛନ୍ତି, ତ ନିଶ୍ଚିତ ଭାବେ କିଛି ଭଲ ରେଜଲ୍ଟ ଆସିବ ଏବଂ ଯେଉଁମାନେ ମଧ୍ୟ ଫସି ରହିଛନ୍ତି ସେମାନଙ୍କ ଜୀବନ ସୁରକ୍ଷିତ ରହିବ ବୋଲି ମଧ୍ୟ ଆମେ ଆଶା କରିବା ଏବଂ ଆମେ ମଧ୍ୟ କରିବା, ଯେଉଁମାନେ ଫସି ରହିଛନ୍ତି ସୁରକ୍ଷିତ ଭାବରେ ସେମାନେ ଉଦ୍ଧାର ହୁଅନ୍ତୁ। ଇଏ ଯେଉଁ ଅଦମ୍ୟ ଚେଷ୍ଟା ରହିଛି ପ୍ରଶାସନର ବା ସେନାର ଅଦମ୍ୟ ଚେଷ୍ଟା ରହିଛି, ତାହା ନିଶ୍ଚିତ ଭାବରେ ସଫଳତାର ରୂପ ନେଉ ଏବଂ ନାଗାର୍ଜୁନ ଯିଏ ଚାନ୍ଦବାଲିରେ ରହିଛନ୍ତି, ଯିଏ ସେଠାରେ କାମ କରୁଥିଲେ, ତାଙ୍କର ମଧ୍ୟ ପତା ମିଳୁନାହିଁ, ଯାହାକୁ ନେଇକି ପରିବାରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି, ଖୁବ୍ ଶୀଘ୍ର ତାଙ୍କ ପତା ମଧ୍ୟ ମିଳୁ ଇଏ ପ୍ରାର୍ଥନା ଆମର ରହିବ। ବହୁତ ବହୁତ ଧନ୍ୟବାଦ ଗଗନ ସବିଶେଷ ସୂଚନା ପାଇଁ। ଭଦ୍ରକରୁ ଭାଗିରଥି ରହିଥିଲେ ଏବଂ ଦିଲ୍ଲୀ ପ୍ରତିନିଧି ଗଗନଙ୍କ ସହିତ ଲଗାତାର ଭାବରେ ଆମେ ଉତ୍ତରାଖଣ୍ଡ ହିମସ୍ଖଳନ ବାବଦରେ ଆଲୋଚନା କରୁଥିଲୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।